ତ ପୁଣି ଥରେ ସମସ୍ତ ଓଡ଼ିଶାର ସଂଗ୍ରାମୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଦୁଇ ଦୁଇଟା ରାଲି ପରେ ଆମ ତୃତୀୟ ରାଲି ଆସି ଗୋଟିଏ ସପ୍ତାହ କ୍ରସ୍ କରିଗଲାଣି। ପୁଣି ଥରେ ଓଡ଼ିଶା ଆପଣମାନଙ୍କୁ ନେଇ ଆପଣମାନଙ୍କୁ ସାଙ୍ଗରେ ଧରି ଲଢ଼େଇ ଚାଲିଛି ରଖୁଛି। ଆପଣ ଜାଣିଛନ୍ତି ଆମେ ଅତୀତରେ 20 ଦିନର ଦୁଇ ଦୁଇଟା ରାଲି କରିସାରିଛେ, ସଫଳତାର ସହ କରିସାରିଛେ। ଯେଉଁଟା ଓଡ଼ିଶାରେ କେବେ ହୋଇନଥିଲା ସେ ଇତିହାସ ଆମେ କରିସାରିଛେ। କିନ୍ତୁ ବର୍ତ୍ତମାନ ଏମିତି ଗୋଟିଏ ସମୟ ଯେ ଆମମାନଙ୍କ କଥା ବିଧାନସଭାରେ ଉଠିବ ବୋଲି ଆମେ ଆଗରୁ ଯଦି ଯାହା କରିଥିବା କିନ୍ତୁ ଯଦି ପରୀକ୍ଷା ପୂର୍ବ ଦିନ ଯଦି ନ ପଢ଼ିବା ପରୀକ୍ଷାରେ ମନେ ରହିବ, ତ ବର୍ତ୍ତମାନ ସେଇଭଳିଆ ସମୟ ଆମ ପରୀକ୍ଷାର ଫାଇନାଲ ପରୀକ୍ଷାର ଶେଷ ସମୟ ଆସି ପହଞ୍ଚିଲାଣି। ତ ଆପଣମାନେ ଏବେ ଯଦି ଘରେ ରହିବେ ଆମେ ଆଗକୁ କେମିତି ପଢ଼ିବା? ତ ଶେଷ ସମୟ ବିଧାନସଭା ଆଗରେ ଆମମାନେ ଆପଣଙ୍କୁ ଅପେକ୍ଷା କରି ବସିଛୁ। 9 ତାରିଖରେ ଆମ କଥା କୋଶ୍ଚିନ୍ରେ ପଢ଼ିବାକୁ ଯାଉଛି, କିନ୍ତୁ 9 ତାରିଖ କେତେବେଳେ ଆମ କଥା ଉଠିବ? ଯେତେବେଳେ ତା ପୂର୍ବ ଦିନ ଆମେ କିଛି କରିବା। ଏଠି ସମସ୍ତେ ଦେଖନ୍ତି ଟିଆର୍ପି ବି ନେତା ବି ସେମାନେ ଚାହାନ୍ତି ଏମାନେ ଯେତେ ହୋ ହାଲା କରିବେ ଆମେ ତା ପରଦିନ କଥା ଉଠିବୁ, ଦରକାର ପଡ଼ିଲେ ବନ୍ଦ କରିବୁ। ଆମେ ଯଦି ଆଜି ସାଇଲେଣ୍ଟ ହୋଇଯିବା ଆମ ଦାବି ଗୁଡ଼ାକ ବିଧାନସଭାରେ ସେମିତି ସାଇଲେଣ୍ଟ ହୋଇକି ନାଲିପିତା ତଳେ ରହିଯିବ। ଆପଣମାନେ ଯଦି ଚାହୁଁଛନ୍ତି ଦାବି ପୁଣି ଥରେ ନାଲିପିତା ତଳେ ରହିଯାଉ, ଯେଉଁ 6 ବର୍ଷ ଆମେ ଘାଣ୍ଟି ହେଉଛେ ପୁଣି ଘାଣ୍ଟି ହେଉ, ଆପଣମାନେ ଘରେ ରହିପାରନ୍ତି, ମୋର କିଛି ଅଭିଯୋଗ ନାହିଁ। କିନ୍ତୁ ଯଦି ଚାହୁଁଛନ୍ତି ଆମ କଥା ବିଧାନସଭାରେ ଉଠୁ, ଆମେ ଅତୀତରେ ଯେତିକି ପରିଶ୍ରମ କରିଛେ ସେ ପରିଶ୍ରମରେ କିଛି ରେଜଲ୍ଟ ଆସୁ, ତାହେଲେ ଆସନ୍ତୁ ଲୋୟର ପିଏମ୍ଜିରେ ଆସି ପହଞ୍ଚନ୍ତୁ, ଆମେ ଦେଖେଇଦେବା ଯେ ଆମେ କ'ଣ କରିପାରୁ। ସବୁବେଳେ କହୁଛି ଜିତିବା ତ ସମସ୍ତେ ମିଶିକି ଜିତିବା, ହାରିବା ତ ସମସ୍ତଙ୍କ ବିନା। ଆଉ ଯଦି ଠିକ୍ ମଇଦାନ ସମୟରେ ଆପଣମାନେ ପଛଘୁଞ୍ଚା ଦେବେ ଓ ଯେଟା ପୁଣି ଥରେ ବିଫଳ ହେବ, ସେ ବିଫଳକୁ ମୁଁ ଚାହୁଁନାହିଁ। କିନ୍ତୁ ମୁଁ ଚାହୁଁଛି ଆସନ୍ତାକାଲି ସମସ୍ତେ ଆସନ୍ତୁ, ଆମମାନେ ଜଏନ୍ କରନ୍ତୁ, ଆମେ ପୁଣି ଆମର ଶକ୍ତି ପ୍ରଦର୍ଶନ କରିବା। ଏଇଟା ମନେ ରଖନ୍ତୁ, ଯଦି କାଲି ଆମେ ଶକ୍ତି ପ୍ରଦର୍ଶନ ନ କରିପାରିବା ପହରଦିନ ଆମ କଥା ବିଧାନସଭାରେ ଉଠିବନି। ଆମ କଥା ଯଦି ବିଧାନସଭାରେ ନ ଉଠିବ ଆମ କଥା କେହି ବି ଶୁଣିବେନି, କାହିଁକିନା ଆପଣମାନେ ଜାଣିଛନ୍ତି ଏ ସରକାର କେତେ ଦିନ ବିଧାନସଭା ଚଲାଏ। ଆପଣ ନେକ୍ସଟ ଡେଟ୍କୁ କେବେ ଅପେକ୍ଷା କରିପାରିବେନି, ସେଠି ଆମେ ନିଷ୍ପତ୍ତି ନେଇଛୁ। ଆମେ କାଲି ଆମ ଶକ୍ତି ପ୍ରଦର୍ଶନ କରିବା, ଆମେ ଦେଖେଇଦେବା ଏ ସରକାରକୁ, ଏ ବିରୋଧୀ ଦଳଙ୍କୁ, ଯଦି ଆମେ ଏଠି ଉପସ୍ଥିତି ଜାହିର ନ କରିପାରିବା ଆମ କଥା କେହି ଶୁଣିବେନି। ସେଥିପାଇଁ ସମସ୍ତେ ଆସନ୍ତୁ, ସହଯୋଗ କରନ୍ତି, ସମସ୍ତେ ମିଶିକି ଲଢ଼ିବା, ସମସ୍ତେ ମିଶିକି ଜିତିବା।